ଏକାଗ୍ରତା ଓ ଆଗ୍ରହ ଆଗରେ ଦାରିଦ୍ରତା ହାର ମାନିଛି, ଯାହାକୁ ପ୍ରମାଣିତ କରିଛନ୍ତି ଜଣେ ପାନ ଦୋକାନୀଙ୍କ ପୁଅ। ବର୍ମିହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସଙ୍କେତ ମହାଦେବ ସାଗର ଭାର ଉତ୍ତୋଳନରେ ରୌପ୍ୟ ପଦକ ଜିତିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ପ୍ରଥମ ପଦକ ଜିତିଛନ୍ତି ସାଗର ମହାଦେବ ସଙ୍କେତ। ପୁରୁଷ 55 କିଲୋଗ୍ରାମ ବର୍ଗରେ ସଙ୍କେତ ରୌପ୍ୟ ପଦକ ହାସଲ କରିଛନ୍ତି। ସେ ମୋଟ 248 କିଲୋଗ୍ରାମ ଭାର ଉତ୍ତୋଳନ କରି ଦ୍ୱିତୀୟ ସ୍ଥାନ ସହ ରୌପ୍ୟ ପଦକ ଜିତିଛନ୍ତି। ମହାରାଷ୍ଟ୍ରର ସଙ୍ଗିଲ ଜିଲ୍ଲାର ମହାଦେବ ଆନନ୍ଦ ସାଗର ଓ ରାଜଶ୍ରୀଙ୍କ ଦୁଇ ପୁଅ ଓ ଗୋଟିଏ ଝିଅ ମଧ୍ୟରୁ ସଙ୍କେତ ସାନ ପୁଅ। ବଡ଼ ଭଉଣୀ ଭାର ଉତ୍ତୋଳନ କ୍ରୀଡ଼ାରେ ଜଣେ ରାଜ୍ୟସ୍ତରୀୟ ଖେଳାଳି ହୋଇଥିବାରୁ ସଙ୍କେତ ଭାର ଉତ୍ତୋଳନ କ୍ରୀଡ଼ାକୁ ଆପଣାଇଥିଲେ। ପିତା ଆନନ୍ଦ ସାଗର ପାନ ଓ ଜଳଖିଆ ଦୋକାନ କରି ପରିବାର ପୋଷଣ କରନ୍ତି। ଅଭାବୀ ଭିତରେ ମଧ୍ୟ ଆନନ୍ଦ ପୁତ୍ର ସଙ୍କେତକୁ ଖେଳକୁଦ ପ୍ରତି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାରେ ଅସମର୍ଥ ହେଉଥିଲେ, ତଥାପି ସଙ୍କେତ ଏଥିପ୍ରତି ମନ ଉଣାଣ କରି ଲକ୍ଷ୍ୟ ପଥରେ ଆଗେଇ ଚାଲିଥିଲେ। 2014ରେ 13 ବର୍ଷ ବୟସରେ ସଙ୍କେତ ମହାରାଷ୍ଟ୍ର ପକ୍ଷରୁ ଜାତୀୟ ଜୁନିୟର ଭାର ଉତ୍ତୋଳନ ପ୍ରତିଯୋଗିତାରେ ପଦକ ହାସଲ କରି ଚର୍ଚ୍ଚାକୁ ଆସିଥିଲେ। 2020 ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ 55 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଲାଗି ପ୍ରସ୍ତୁତି ନେଇ ପରିବାର ପକ୍ଷରୁ ଦିଗ୍ବିଜୟ ଭାର ଉତ୍ତୋଳନ ପ୍ରତିଷ୍ଠାନରେ ପ୍ରଶିକ୍ଷଣ ପାଇଁ ପଠାଇଥିଲେ। ଏଠାରେ ସଙ୍କେତ ଅଭ୍ୟାସ କରିବା ସହିତ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଲାଗି ପ୍ରସ୍ତୁତ ହେଉଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ପଦକ ହାସଲ କରିବା ପରେ ସଙ୍କେତଙ୍କ ପିତା ଆନନ୍ଦ କୁହନ୍ତି, ପୁଅର ସଫଳତା ନେଇ ବହୁତ ଖୁସି, କଠିନ ପରିଶ୍ରମ ଓ ଭଗବାନଙ୍କ ଆଶୀର୍ବାଦ ପାଇଁ ଏ ସଫଳତା ବୋଲି ଆନନ୍ଦ କୁହନ୍ତି। ଏହି ପଦକ ଆମ ପାଇଁ ସ୍ୱାଧୀନତା ଆଣିଥିବା ଶହୀଦମାନଙ୍କ ପାଇଁ ସମର୍ପିତ ବୋଲି ସଙ୍କେତଙ୍କ ବାପା ଆନନ୍ଦ କୁହନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।